କ'ଣ ଆଉ କହିପାରିବି, ଏତିକି ହିଁ କହିବି। ବିଦାୟ ଲୋ ଭଉଣୀ, ତତେ ବିଦାୟ। ଲୋ ରେବି, ଲୋ ନିଆଁ, ଲୋ ଚୁଲି, ଆସ ଦେଖିଯିବେ ବ୍ୟାସକବି। ତୁମେ ଦେଖିଯାଅ ତୁମ ରେବତୀକୁ, ସେ ନିଆଁରେ କିପରି ହୁତ୍ ହୁତ୍ ହୋଇ ଜଳୁଛି। ତୁମର ସେ ରେବତୀ ଥିଲା ଦୁର୍ବଳ, ଯନ୍ତ୍ରଣା ଜର୍ଜରିତ, କିନ୍ତୁ ଆଜି ପାଠଶାଠ ପଢ଼ି ଶିକ୍ଷିତ ହୋଇ ଡିଆସିଲି କାଠିରେ କିପରି ନିଜକୁ ଶେଷ କରିଦେଲା। ରେବତୀ ଆଜି ତୁମ ରେବତୀ ନୁହେଁ, ଇଏ ଶିକ୍ଷିତ ରେବତୀ ଚାଲିଗଲା, ଝଡ଼ିଗଲା ଶିକ୍ଷକ ସମାଜର ଚାପରେ। କିନ୍ତୁ ନ୍ୟାୟ ପାଇଁ ଯାଇ ପାଇଥିଲା କ'ଣ? ମୁଠାଏ ଅନୁକମ୍ପା, ହାତ ପାପୁଲି ଦୟା, ଆଉ କିଛି ପ୍ରତାରଣା, କିଛି ଆଲୋଚନା, ଆଉ ମଧ୍ୟ କିଛି ସମାଲୋଚନା। ହଁ, ରାଜନୀତିର ଉଷ୍ଣତା ଭିତରେ ରେବତୀ ରୁଟି ହୋଇ ସେକି ହେଲା ସିନା, ଭାରି ଦହଗଞ୍ଜ ହେଲା ତା ଜୀବନଟା। ଆମର ଟ୍ୱିଟର ଅନେକ ଥିଲା, ସମସ୍ତେ ଜନ୍ମଦିନ ଅଭିନନ୍ଦନର ଛୁଅ ଛୁଟିଥିଲା। କିନ୍ତୁ ଏବେ ସେ ଟ୍ୱିଟରରେ ଖାଲି ପ୍ରତାରଣା। ଏଠି ବେଳେବେଳେ ଜଣାପଡ଼େନି ଗଛଟି ଜନ୍ମ ଥାଏ କ'ଣ ପାଇଁ, କିନ୍ତୁ ଗଛଟିର ମୃତ୍ୟୁ ପରେ ଅନେକ କଥା। ଛାଡ଼, ଇଏ ତ ଏକ ଐଶ୍ୱର୍ଯ୍ୟ ପରିବେଶ। ରାଜନେତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏଠି ଖୋଜା ହୁଏ ନାରୀ। ସ୍ୱାର୍ଥ ପାଇଁ, ଅର୍ଥ ପାଇଁ, ନେତା ମନ୍ତ୍ରୀଙ୍କର ଖୁସି ପାଇଁ ନାରୀ ଯୋଗାଏ ପାପପଲଙ୍କର ସେବା। କିନ୍ତୁ ନାରୀ ମାଇଁ ନ୍ୟାୟ ମନା ଏଠି। ନାରୀର ଅଙ୍ଗକୁ ଅବକ୍ଷୟକୁ ଝୁଣି ଖାଇବା ପରେ ବୁଝେନା ଶୈତାନ ପୁରୁଷର ଏ ମନ। ଆଜି ପୁରୁଷ ପାଇଁ ନାରୀ ଏକ ପ୍ଲାଷ୍ଟିକ୍ ଖେଳନା। ହେ ବ୍ୟାସକବି, ତୁମକୁ ଗୋଟିଏ କଥା କହୁଛି, ଯଦି ପାରୁଛ ଟିକେ ସୃଷ୍ଟି କର ଏମିତି ରେବତୀ, ଯିଏ ହାତରେ ଧରିଥିବ ଖଡ଼୍ଗ ଖପର, ଯାହାର ଆଖିରେ ଥିବ ପ୍ରତିଶୋଧର ନିଆଁ, ଯିଏ ସଂହାର କରିପାରୁଥିବ ଏ ସମାଜର ଦୁଃଶାସନମାନଙ୍କୁ। ନା ଥିବ ଧର୍ଷଣ ଶୋଷଣ, ନା ଥିବ ବଳାତ୍କାର, ନା ଥିବ ଶୈତାନ ପୁରୁଷର ଏଇ ଶାଗୁଣା ଆଖି, ଅଶ୍ଳୀଳ ଇଙ୍ଗିତ ତା'ର ଆଖି, ଅସଭ୍ୟ ବର୍ବରତାର ଘୂର୍ଣ୍ଣ ମାନସିକତା। ଆଉ ନଥିବ ତୁମର ସେ ବୁଢ଼ୀ ମାଆର ଡାକ, ଲୋ ଚୁଲି ଲୋ ନିଆଁ, ଲୋ ରେବି ଲୋ ଚୁଲି ଲୋ ନିଆଁ।